ହଇଲୋ ମଦୁଆ ଇଆଡେ ଦେଖେ। ଏମିତି କହୁଛି ଯେମିତି ନିଜ 14 ପୁରୁଷରେ କେବେ ମାଲ ପିଇନି। ହେ ଭଲ ବ୍ରାଣ୍ଡର ହେଲେ ଟିକେ ପିଏ, ଫଟି ପିଏନି। ହଁ ଶଳା ବାଟକୁ ପଳେଇ ଆଇଲା। ତୁ କଣ ପିଉନୁ କେବେ? କଥା କମ କହ ଶଳା ମୁଁ କମ। କଥା କମ କହୁଛି, ଯଦି ବେଶୀ ବି କହେ ନା କି ମୋର କିଛି କରିପାରିବନି ହେଲା। ମୁଁ ଖାଲି ଏତିକି କହୁଛି, ଏଇଟା ହଉଛି 26 ଜାନୁଆରୀ ପାର୍ଟି ଜିନିଷର ଲିଷ୍ଟ। ଏ ସବୁ ଜିନିଷ ଆସିବ, କିଏ ଆଣିବ ଡିସାଇଡ କର। ବାଳ ହରିଆକୁ ପଠା, ଏ ଶଳା କେବେ କୁଆଡେ ଯାଇନି। ମୁଁ ଯିବିନି। ସମସ୍ତେ ଯାଇଛି, ଏ ଶଳା କେବେ କୁଆଡେ ଯାଇନି, ଏଥର ଏ ଯିବ। ହଁ ପଠାଅ ଶଳାକୁ। ପାଗଳ ନା କଣ? ପଇସା ବି ଦେବି, କାମ ବି କରିବି। ତମ ଭଳିଆ ଚାକର ଭାବିଲେ ନା କଣ? ଶାଶ୍ୱତ ପାଇଁ କହୁଛି ଯାଇପାରିବିନି, ଯାଅ। ନଗଲେ କଣ କରିବ? ତାହେଲେ ପାର୍ଟି ଫାର୍ଟି କ୍ୟାନ୍ସଲ। ନିଜେ ନିଜେ ଦେଖ କିଏ କଣ ପିଇବ। ଏଇ ଶୁଣ ନା, ଅଲଗା କାହାକୁ ପଠେଇଲେ ଅସୁବିଧା କଣ? ନିଜ ଭାଇ ଉପରକୁ କଥା ଆସିଲେ କଥା ବଦଳି ଦଉଛି। ପୁରା ଫ୍ୟାମିଲିଟା 2 ନମ୍ବରୀ, ବୁଝିଲ ଭାଇ? ଏଭଳିଆ କହିଲେ ବାଡେଇବି ରେ। ତତେ କଣ ମୁଁ ଡରୁଛି? ଶୁଣ, ଯିବି ଯଦି ପଇସା ଦେବିନି। କଣଟା ଏଠି ଏସବୁ ଚଳିବନି। ଏଠି ପଇସା ଦବୁ, କାମ ବି କରିବୁ। ପଇସା ଦେବି, କାମ ବି କରିବି। ଫାଇଦା କଣ? ଫାଇଦା କଣ ରେ? ସମସ୍ତେ ପଇସା ଦଉଛି, କାମ କରୁଛି, ତୁ ବି କରିବୁ। ବୁଝିଗଲି, ତାହେଲେ ପାର୍ଟି କ୍ୟାନ୍ସଲ ହେଲା। କ୍ୟାନ୍ସଲ ନା ବାଳ, ମୁଁ କିଛି ଜାଣିନି। ମୁଁ ପିଇବି ମାନେ ପିଇବି। ହଁ ତାହେଲେ ୟାକୁ ପଠାଅ, ଏ ଚାଲିଯିବ। ହାତ ହଟା ଆଉ ନିଜେ ଯା, କର୍ମ କୁଡ଼ ଶଳା। ତୁ ଏଥର ଛେଚା ଖାଇବୁ ପୁଅ। ବାଡେଇ ଫଟେଇ ଦେଲା ଟନସଲ, ପାର୍ଟି ହେଲା କ୍ୟାନ୍ସଲ।